ମରଣଯୋଦ୍ଧା ପାଲଟିଛି ରାଞ୍ଚି ବିଜୟୱାଡ଼ା ରାଜପଥ। ଅନ୍ୟପଟେ ମରାମତି ଅଭାବରୁ ଏହି ରାଜପଥ ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଉକ୍ତ ରାସ୍ତାରେ ବହୁ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ଅଞ୍ଚଳବାସୀଙ୍କର ଅଭିଯୋଗ ପରେ ଗତବର୍ଷ ଉକ୍ତ ରାସ୍ତାର ପୂର୍ତ୍ତ ବିଭାଗ ପକ୍ଷରୁ ମରାମତି କରାଯାଇଥିଲା, ତାହା ବି ନିମ୍ନମାନର କାର୍ଯ୍ୟ ଯୋଗୁଁ। କିଛି ଦିନ ପରେ ବର୍ତ୍ତମାନ ପିଚୁ ଉଠିଯିବା ସହିତ ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବର୍ଷା ଦିନ ହେବା ହେତୁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଉକ୍ତ ଅଞ୍ଚଳବାସୀ ଉକ୍ତ ରାସ୍ତାର ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିଲା। ଅନ୍ୟପଟେ ସୁନାମଡ଼ା ଗ୍ରାମରେ ଥିବା ଚିନ୍ମୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଫଳରେ ସେମାନେ ବିଦ୍ୟାଳୟକୁ ଯିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗତକାଲି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଥିବା ଅବସରରେ ଚିନ୍ମୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ପ୍ରତିବାଦ କରିବା ସହିତ ଶ୍ରମଦାନ କରି ରାସ୍ତାରେ ଥିବା ବିଭିନ୍ନ ଗର୍ତ୍ତର ମରାମତି କରିଥିଲେ। ଝିପ୍ଝିପ୍ ବର୍ଷାକୁ ଖାତିର ନ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ରାସ୍ତାର ମରାମତି କରିଥିଲେ। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ସୁଜିତ ଠାକୁର, ଉପନଗରପାଳ ପ୍ରଜିତ ଭୋଜଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଦେବବ୍ରତ ଶିବାସୀ, ଯାଙ୍କର ଓଡ଼ିଶା ମୋବାଇଲ ଟିଭି। ଜ୍ୟୋତିଷ ପ୍ରଫେସନାଲ ଫ୍ୟାମିଲି ସାଲୋନ ଅତ୍ୟାଧୁନିକ ଡିଜିଟାଲ ସ୍ପା ସହିତ ଏକ ପ୍ରଶିକ୍ଷଣ ଏକାଡେମୀ ବି ଏହି କ୍ୟାମ୍ପସରେ ରହିଛି। ଜୈବିକ ପ୍ରସିଦ୍ଧ ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ବ୍ୟବହାର ସହିତ ଚର୍ମ, କେଶ, ନଖ ଏବଂ ସମ୍ପୂର୍ଣ୍ଣ ଶରୀରର ମେକଅଭର ଯତ୍ନ ପାଇଁ ଏକ ନିର୍ଭରଯୋଗ୍ୟ ପାରିବାରିକ ସାଲୁ। କେବଳ ଆପଣଙ୍କ ପାଦଠାରୁ କେଶର ଏକ ଅତିରିକ୍ତ ସାଧାରଣ ଚିକିତ୍ସା ନିଅନ୍ତୁ, ଆଉ ଫରକ ବି ଜାଣନ୍ତୁ। ଜ୍ୟୋତିଷ ପ୍ରଫେସନାଲ, ପ୍ରଥମ ମହଲା, ରିଲାଏନ୍ସ ସ୍ମାର୍ଟ, କନିକା ଛକ, କଟକ। ମୋବାଇଲ 8093109311, 9090388382।